ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ବହୁତ ପ୍ରକାର ନ୍ୟୁଜ୍ରେ ଏବେ ଯେଉଁ ମିଡ଼ିଆରେ ସବୁ ଗୋଟେ ପ୍ରକାର ଭୁଲ ଆମେ କହିପାରିବା କି ମନ୍ତ୍ରଣା ଚାଲିଛି କି ସୁପ୍ରିମକୋର୍ଟ ଏଗେନଷ୍ଟ କିମ୍ବା ପ୍ରେସିଡେଣ୍ଟ ଏଗେନଷ୍ଟ ମୁକେଶ ଯାଉଛି, ପ୍ରେସିଡେଣ୍ଟ ଏଗେନଷ୍ଟ କିଛି ଗୋଟେ ଫାଇଲ୍ କରିବା ପାଇଁ। ବଟ୍ ଆମେ ଏଇଟା କହିପାରିବା ଯେ ବିଲକୁଲ ସେହି ପ୍ରକାର କିଛି ହୁଏନି, କାହିଁକିନା ଦେଖ ଭାରତର ସମ୍ବିଧାନର ଏମିତି ଆମର କୌଣସି ପ୍ରକାର ନିୟମ ନାହିଁ କି ପ୍ରେସିଡେଣ୍ଟଙ୍କ ଏଗେନଷ୍ଟ କୌଣସି ଗୋଟେ ଦୋଷୀ ଯାଇପାରିବ। ଏଇଟା ବିଲକୁଲ ଆମ ଦେଶ ପାଇଁ ବି ନିନ୍ଦା, ଏଇଟା କେବେ ସମ୍ଭବ ହିଁ ନୁହଁ। ବଟ୍ ଆମେ ଏଇଟା କହିପାରିବା କି ମୁକେଶ ଯେଉଁ ଯାଉଛି ଏବେ କି ପ୍ରେସିଡେଣ୍ଟକୁ ରିକ୍ୱେଷ୍ଟ କରୁଛି କି ମୋର ଯେଉଁ ପ୍ରକାର ମର୍ସି ପିଟିସନ୍ଟା ଆପଣ ଖାରଜ କରିଛନ୍ତି ସେଇଟାକୁ ଦୁବାରା ଦେଖନ୍ତୁ। ବଟ୍ ତା ମାନେ ଆମେ କହିପାରିବାନି ଯେ ଚ୍ୟାଲେଞ୍ଜ କରୁଛୁ ବୋଲି, ବିଲକୁଲ ସେଇଟା ଅସମ୍ଭବ କଥା। କାହିଁକିନା ଭାରତ ସମ୍ବିଧାନରେ ପ୍ରାଇମ୍ ମିନିଷ୍ଟର ହଉ, କ୍ୟାବିନେଟ୍ ମିନିଷ୍ଟର ହଉ, ଷ୍ଟେଟ୍ରେ ଚିଫ୍ ମିନିଷ୍ଟର ରହନ୍ତୁ, ଯେକୌଣସି ଲୋକ ହଉ ନା କାହିଁକି, ପ୍ରେସିଡେଣ୍ଟ ଆମର ଦେଶର ସବୁଠାରୁ ବଡ଼ ଲୋକ, ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ କୌଣସି କାହାର ଅଧିକାର ନାହିଁ। କାରଣ ଆମର ଡେମୋକ୍ରାଟିକ୍ କଣ୍ଟ୍ରିରେ ଆମେ ପ୍ରେସିଡେଣ୍ଟକୁ ପାୱାର ଦେଇଛୁ, ସିଏ ଆମର ସର୍ବେସର୍ବା, ସିଏ ଆମର ସବୁକିଛି। ତେଣୁ ମୁକେଶ ଭଳିଆ ଆମେ ଗୋଟେ କହିପାରିବା ଗୋଟେ ଖୁନି ଆସାମୀ, ସେ କେବେବେଳେ କେବେ ହେଲେ ପ୍ରେସିଡେଣ୍ଟ ଏଗେନଷ୍ଟ ସେ ଚ୍ୟାଲେଞ୍ଜ କରିପାରିବନି। ସିଏ ଓନ୍ଲି ଗୋଟିଏ ଜିନିଷ କରିପାରିବ, ରିକ୍ୱେଷ୍ଟ କରିପାରିବ କି ସାର୍ ମୋତେ ଯେଉଁ ଅର୍ଡ଼ରଟା ଦିଆହେଇଛି ମର୍ସି ପିଟିସନ୍ରେ ଅର୍ଡ଼ରଟା, କି ସେଇଟାକୁ ଆପଣ ଦୁବାରା ଦେଖନ୍ତୁ। ଦୁବାରା ଦେଖନ୍ତୁ ଇନ୍ ଦ ସେନ୍ସ କ'ଣ ଯେ ସେ ବାରମ୍ବାର ଦେଖନ୍ତୁ, ମରିବା ପୂର୍ବରୁ ସମସ୍ତେ ହିଁ ଚାହାନ୍ତି କିଛି ଦିନ ବଞ୍ଚିବା ପାଇଁ। ସେ ସେଇ ଜିନିଷଟା ଚେଷ୍ଟା କରୁଛି କି ପ୍ରେସିଡେଣ୍ଟଙ୍କ ସାହାଯ୍ୟରେ ସିଏ ଆଉ କିଛି ଦିନ ବଞ୍ଚିଯାଉ କିମ୍ବା କିଛି ଦିନ ତାକୁ ରଖିଦିଆଯାଉ। କିନ୍ତୁ ଯେଉଁ ପ୍ରକାର ଜିନିଷ ସେମାନେ ଜଘନ୍ୟ କାଣ୍ଡ କରିଛନ୍ତି, କେଉଁଠି ନା କେଉଁଠି ଭାରତ ସରକାର ପ୍ରେସିଡେଣ୍ଟ ତାଙ୍କୁ ଦୁବାରା ଚାନ୍ସ ଦେବାର ମାନେ ପ୍ରଶ୍ନ ହିଁ ଉଠୁନି। କାରଣ ଆଜି ଅଲରେଡ଼ି ଆମ ଚ୍ୟାନେଲ ଆଉ ଗୋଟେ ଭିଡ଼ିଓ ପଡ଼ିଛି, ଆପଣ ଚାହିଁଲେ ଦେଖିପାରିବେ କି ସେଇଠି ମୁଁ କହିଛି ଅଲରେଡ଼ି କି ବାକି ଯେଉଁ 3 ଜଣ ଥିଲେ ସେମାନେ ଯେଉଁ ଚାହୁଁଥିଲେ ରିଭ୍ୟୁ ପିଟିସନ୍ କ୍ୟୁରେଟିଭ୍ ପିଟିସନ୍ ଦାଖଲ କରିବା ପାଇଁ, ସେଠି ବି ତାଙ୍କୁ ଅଲରେଡ଼ି ପଟିଆଲା ହାଉସ୍ କୋର୍ଟରେ ମାନେ ଷ୍ଟ୍ରେଟ୍ ମନା କରିଦିଆହେଇଛି, ତୁମର ଏ କେସ୍ କୌଣସି ପ୍ରକାର ଲଢ଼ାଯିବ ନାହିଁ, ଯାହା ବି ଡେଟ୍ ରହିଯାଇଛି ଫାଇନାଲ୍ ରହିଯାଇଛି। ତେଣୁ ମୁକେଶ କଥା ଏବେ ଚାନ୍ସ ହିଁ ଉଠୁନି। ଯାହା ବି ମିଡ଼ିଆ ରହୁଛି ଆମେ କହିପାରିବା କି ମୁକେଶ କେଉଁଠି ନା କେଉଁଠି ଗୋଟେ ପ୍ରକାର ଗୋଟେ ଜିନିଷ କି ସେ ଚେଷ୍ଟା କରୁଛି ବଞ୍ଚିବା ପାଇଁ, ବଟ୍ ସେଇଟା ସମ୍ଭବ ହିଁ ନୁହଁ। ଆପଣ ଆମେ ଭାବିକି ଚାଲିବା କି ଫେବୃଆରୀ 1ରେ ଫାଇନାଲ୍ ଡେଟ୍ ଆମ ପାଇଁ ହୋଇପାରିବ କି ଇଏ ଯେଉଁ 4 ଜଣ ଦୋଷୀ ଅଛନ୍ତି। ତେଣୁ ଯଦି ଆପଣମାନେ କିଛି କହିବାର ଅଛି, ଡେଫିନେଟଲି ଆପଣ କମେଣ୍ଟ ବକ୍ସରେ ଏ ଜିନିଷକୁ କହିପାରିବେ। ରଖୁଛି, ନମସ୍କାର।